ଭଗବାନ ବିନା ଭଗବାନ ବିନା କାହିଁକି ତୁମକୁ ଏମିତି କଥା କୁହା ଆଖି ଦେଇଛନ୍ତି ଯେ? କାହିଁକି ତୁମକୁ ଏମିତି କଥା କୁହା ଆଖି ଦେଇଛନ୍ତି ଯେ? ବେଳେ ବେଳେ ତୁମ ଆଖି ନା ମୋତେ ଖୁବ୍ ଆନମନା କରେ। ସେ କେତେବେଳେ ପ୍ରେମରେ ମୋ ସହ କଥା ହୁଏ ତ ପୁଣି କେବେ କେବେ ମୋ ଆଖିରେ ସ୍ୱପ୍ନ ଭରିଦିଏ। ପୁଣି କେବେ କେବେ ସେ ମୋ ଆଖିରେ ସ୍ୱପ୍ନ ଭରିଦିଏ। ତୁମ ଆଖିର ପଲକ ତୁମେ ଯେତିକି ଥର ବନ୍ଦ କର ନା, ତୁମ ଆଖିର ପଲକ ତୁମେ ଯେତିକି ଥର ବନ୍ଦ କର ନା, ମୋ ହୃଦୟ ସେତିକି ଥର ଚିଲେଇ ଚିଲେଇ କୁହେ, ମୋ ହୃଦୟ ସେତିକି ଥର ଚିଲେଇ ଚିଲେଇ କୁହେ, ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ଭଲ ପାଏ। ଆଜି ଏମିତିରେ ବି ମୋତେ ଭାରି ଡର ଲାଗୁଛି। ମୁଁ ତୁମ ଆଗରେ ମୋ ଆଖି ବନ୍ଦ ରଖିଛି। କାହିଁକି ନା ତୁମେ ତ ଆଖି ତଳର କାହାଣୀକୁ ଖୁବ୍ ସୁନ୍ଦର ଭାବରେ ପଢ଼ିଦିଅ। କାଳେ ମୁଁ ତୁମକୁ ଭଲ ପାଉଛି ବୋଲି ତୁମେ ଜାଣିଯିବ, ସେଥିଲାଗି ମୋ ଇଚ୍ଛା ମୁଁ ତୁମକୁ ଭଲ ପାଏ ବୋଲି ତୁମେ ମୋ ଆଖିରୁ କି ଓଠରୁ ନୁହେଁ, ମୋ ହୃଦୟରୁ ପଢ଼ିବା ଦରକାର। ଆଜି ତୁମେ ଜାଣିଛ ତୁମ ରାଗ ଆଉ ତୁମ ହସ ଦେଖିଥିଲେ ମୁଁ ଆଜି କବି ପାଲଟି ଯାଉଛି। ଥରେ କୁହ ତ ଏମିତି କାହିଁକି ହଉଛି? ତୁମ ପ୍ରେମରେ ପଡ଼ିଛି ବୋଲି ନୁହେଁ ତ? ଜୟ ଜଗନ୍ନାଥ। ମୁଁ ଥିଲି ମିଶ୍ର ପୂଜା। ଇଏ ଥିଲା ମୋର ଗୋଟେ ଛୋଟ ଲେଖା। ଯଦି ଏ ଲେଖା ଭଲ ଲାଗିବ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ।